ଆଚ୍ଛା ପିଲାମାନେ ଆମେ ଏବେ ଅଭ୍ୟାସକୁ ଯିବା। ଗଛ ଓ କାଠୁରିଆ କବିତାର ଅଭ୍ୟାସଟି ଆମେ ଆଲୋଚନା କରିବା। ସମସ୍ତେ ତାକୁ ଲେଖିପାରିବ। ଖାତା ପେନ୍ ଧର, ଅଭ୍ୟାସକୁ ଚାଲ। ଅଭ୍ୟାସର ପ୍ରଶ୍ନାବଳୀ ଅଛି। ନମ୍ବର 1, ଗଛଠାରୁ ଆମେ କ'ଣ କ'ଣ ପାଉ? ନା ଗଛଠାରୁ ଆମେ ବାସ୍ନା ଫୁଲ, ମିଠା ଫଳ, ଛାଇ ପାଇଥାଉ। ତେଣୁ ଗଛଠାରୁ ଆମେ ଫଳ, ଆମେ ଲେଖିବା ଗଛଠାରୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଥାଉ। ଲେଖିଲେ ବି ହେବ, କିନ୍ତୁ ଏ କବିତା ଆଧାରରେ ଯିଏ ଲେଖିବ ଠିକ୍ ହେବ। ଗଛଠାରୁ ଆମେ ବାସ୍ନା ଫୁଲ, ମିଠା ଫଳ ଓ ଛାଇ ପାଇଥାଉ। ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ନା ପିଲାଟିର ସୁଖ ଦୁଃଖ ସହିତ ଗଛ ଜଡ଼ିତ ଅଛି। ଖରାବେଳେ ଗଛ ମୂଳେ ବସି ବାଟୋଇ ପଥ କଷ୍ଟ ଦୂର ହୁଏ। ବାଟୋଇର ପଥ କଷ୍ଟ ଦୂର ହୁଏ। ତେଣୁ ପିଲାଟି ଗଛ ହାଣିବା ପାଇଁ ମନା କଲା। ଭଲ ଭାବରେ କହିବା, ଏ ଗଛ ସହିତ ପିଲାଟିର ସୁଖ ଦୁଃଖ ଭଳି ଅନେକ ଅତୀତର ସ୍ମୃତି ଜଡ଼ିତ ଅଛି ଏବଂ ବାଟୋଇ ମଧ୍ୟ ଗଛର ଛାଇ ତଳେ ଆଶ୍ରୟ ନିଏ। ପକ୍ଷୀମାନେ ଗଛର ଡାଳରେ ଆଶ୍ରୟ ନିଅନ୍ତି। ତେଣୁ ପିଲାଟି ଏହାକୁ ଅନୁଭବ କରି ବାଟୋଇକୁ ମନା କଲା ଯେ ସେ ଗଛ ନ ହାଣନ୍ତୁ, ବା ଗଛ ନ ହାଣିବାକୁ ବାଟୋଇକୁ ମନା କଲା। ହେଲା। ଗ, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ନା ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ ଯେହେତୁ ବାଟୋଇ ଗଛର ଛାଇରେ ଆଶ୍ରୟ ନିଏ, ତେଣୁ ଗଛ କାଟିବା ନାହିଁ। ଗଛ କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଗଛ ଅନେକ ସୁଖ ଦୁଃଖ ଦେଖିଛି, ଅନେକ ଯାନିଯାତ୍ରା ଦେଖିଛି ଏବଂ କେତେ ବାହାଘର ଦେଖିଛି। ପିଲାଟିର ବାପା ଜେଜେମା ବାପାଙ୍କୁ ଦେଖିଛି, ବାପା ଜେଜେବାପାଙ୍କୁ ଦେଖିଛି। ପ୍ରଶ୍ନ ଅଛି, ଗଛ କି ଘଟଣା ସବୁ ଦେଖିଛି ବୋଲି କବିତାରେ କୁହାଯାଇଛି? ଗଛଟି ପିଲାଟିର ଅନେକ ସୁଖ ଦୁଃଖ ଦେଖିଛି, ଯାନିଯାତ୍ରା ଦେଖିଛି, ତାର ବାପ ଜେଜେବାପା ବା ପୂର୍ବପୁରୁଷଙ୍କୁ ଦେଖିଛି ବୋଲି କବିତାରେ କୁହାଯାଇଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି ନୀରବରେ ପୋଥି ବା ବହି ପଢ଼ୁଥିଲା। 1 ନମ୍ବର ସରିଗଲା। 2 ନମ୍ବର ପ୍ରଶ୍ନକୁ ସମସ୍ତେ ଚାଲ। 2 ନମ୍ବର, କବିତାର କେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି ସେହି ଧାଡ଼ିଟିକୁ ଆବୃତ୍ତି କରିବା। ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଏଟା କବିତାର କେଉଁ ଧାଡ଼ିରେ ଅଛି? ନା ନ ଉଡ଼ୁ ପଛେ ମଧୁ ମକ୍ଷିକା ଆସେ ନେହେ, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। କବିତାର କେଉଁ ପଦରେ ବୁଝା ପଡ଼ୁଛି? କାଠୁରିଆ ନହାଣ ସେ ଗଛ ରହ ରହ। ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ, ତାହାକୁ ଲଗାଇ ଗଲେ ପିତୃପିତାମହ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। କବିତାରେ କ'ଣ ହବ? ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। 3 ନମ୍ବରକୁ ଯିବା। କବିତାର ଗୋଟିଏ ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗ ଡ୍ୟାସ୍ ପୂରଣ। ତାପରେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଖ, ତାପରେ କ'ଣ ହେବ? ପଢ଼ଇ ବସି ମୁଁ
ସଞ୍ଜ ସକାଳେ ନିଶ୍ଚଳେ। ତାପରେ ପଢ଼ଇ ଆଗ ଦେଖ, ପଢ଼ଇ ବସିମୁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଗ ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ନମ୍ବର 4 ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏ ପଦର ଭାବ କିପରି ଲେଖାଯାଇଛି ବାକି ଲେଖା ପୂରଣ କରିବା। ଲେଖାଯାଇଛି ଏ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ଏ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ଏହାର ତଳେ ବାଟୋଇ ତ ବସେ, ଏହାର ଛାଇରେ ବାଟୋଇ ତ ବିଶ୍ରାମ ନିଏ। ଏକଥା ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ଥାଉ ମୋ ଜୀବନେ ଗଛ ନ ପାରିବି ହାଣି। ଗଦ୍ୟରେ କ'ଣ ହେବ? ମୋ ଜୀବନ ଥିବା ଯାଏ ଗଛ ହାଣି ପାରିବି ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ଗଦ୍ୟରେ କ'ଣ ହେବ? ସୂର୍ଯ୍ୟ ପ୍ରଭାତରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ଗ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ସେ ଆମ୍ଭର ସୁଖ ଦୁଃଖ ସବୁ ଦେଖିଛି। କାଠୁରିଆ ନହାଣ ସେ ଗଛ ରହ ରହ। ଏହାର ଗଦ୍ୟରେ ତାକୁ ଲେଖିବା, ହେ କାଠୁରିଆ ରହ ରହ ସେ ଗଛକୁ ହାଣ ନାହିଁ। 6 ନମ୍ବର ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବୁ। ଦେଖ ଦେଇଛି ମେଳା। ମେଳା ମାନେ କ'ଣ ହେବ? ଉତ୍ତରରେ ନାଇଁ ଉପର ପାଖରୁ ଆଣିବା। ସାଥୀ, ସାଥୀ କହିଲେ ସାଙ୍ଗ। କୋଇଲି, କୋଇଲି କହିଲେ କୋକିଳ। ବସନ୍ତ, ବସନ୍ତ ଋତୁ ମଧୁକାଳ। ଜୀବନ ପ୍ରାଣ। ମେଳା ଯାତ୍ରା। କଥା ବାଣୀ। ମଲ୍ଲି ଫୁଲର ବାସ ଭାରି ମଧୁର। ଏ ବାସ ଶବ୍ଦର ଅର୍ଥ କ'ଣ? ବାସ କହିଲେ ବାସ୍ନା। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ବାସ କହିଲେ କ'ଣ? ନା ବସ୍ତ୍ର। ଗରିବ ପିଲାଟିର ବାସ, ବାସ କହିଲେ ବସ୍ତ୍ର। ଫୁଲର ବାସ, ଫୁଲର ବାସ୍ନା। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ବାସ କହିଲେ ଗୃହ। ମୁଁ ଆଗରୁ ଶବ୍ଦାର୍ଥରେ ଲେଖିଦେଇଥିଲି। ଆଚ୍ଛା, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବ? ଆଚ୍ଛା, ଆମେ ଏଇ କବିତାରେ ପଢ଼ିଲେ ଯାହା, ଜଣେ ଲୋକ ଗଛଟି ହାଣିବାକୁ ଯାଉଛି, ଆମେ ତାକୁ ବୁଝେଇବା ଯେ ଗଛଟି ଆମର ବହୁତ ଉପକାର କରିଥାଏ। ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଖାଦ୍ୟ ବସ୍ତ୍ର ବାସଗୃହ ସବୁ ଦେଇଛି, ଔଷଧ ଦେଇଛି, ଘର ତିଆରି ପାଇଁ କାଠ ଦେଇଛି, ଲାଖ ଝୁଣା ମହୁ ଦେଇଛି, ସବୁ ଗଛ ଆମକୁ ଦେଇଛି। ଗଛ ଆମ ବାୟୁମଣ୍ଡଳକୁ ପରିଷ୍କାର କରୁଛି, ଆମକୁ ବର୍ଷା ହେବାରେ ସାହାଯ୍ୟ କରୁଛି। ବାୟୁମଣ୍ଡଳକୁ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ଅଛି, ବାୟୁମଣ୍ଡଳ ତାପମାତ୍ରା ବଢ଼େଇ ଦେଉଛି, ସେ ଅଙ୍ଗାରକାମ୍ଳ ବାଷ୍ପକୁ ଶୋଷଣ କରୁଛି ବୃକ୍ଷ। ବାୟୁରୁ ଧୂଳିକଣାକୁ ଶୋଷଣ କରୁଛି ବୃକ୍ଷ ବା ଗଛ। ତେଣୁ ଗଛ ଆମର ଅନେକ କାମ କରୁଛି। ତୁମେ ଗଛକୁ ନ ହାଣ, ଏହା କହି ଆମେ ଗୋଟେ ଲୋକକୁ ବୁଝେଇ ପାରିବା ଏବଂ ସେ ନିଶ୍ଚିତ ଭାବରେ ବୁଝିପାରିବେ ଗଛ କେତେ ଉପକାର କରୁଛି। ସେ ବୁଝିପାରିଲେ ଗଛ କାହିଁ କାଟିବେ? ବୁଝିଗଲା ମୋ କଥା? ଆଚ୍ଛା, ହଉ। ତାପରେ ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। 9 ନମ୍ବର ପ୍ରଥମରେ ଅଛି କାରିଠୁଆ। କ'ଣ ହେବ? ନା କାଠୁରିଆ। ଖି କାମ, କ'ଣ ହେବ? ମକ୍ଷିକା। କୋଳକି, କୋଳକି କ'ଣ ହେବ? କୋକିଳ। ପିହମତା, ପିହମତା। ପିତାମହ। ପ୍ରତଭା, ପ୍ରତଭା। ପ୍ରଭାତ, ପ୍ରଭାତ। ବୁଝିଲା? ଆଚ୍ଛା, ଏଇଭଳି ଆମେ ସମସ୍ତେ ପ୍ରଶ୍ନ ଉତ୍ତର ଆଲୋଚନା କଲେ, କବିତାଟି ସୁନ୍ଦର ଭାବରେ ପଢ଼ିଲେ। ତୁମେ ତାକୁ ଘରେ ସମସ୍ତେ ଅଭ୍ୟାସ କରିବ। ଖାତାରେ ଯାହା ଲେଖିଛ, ଖାତାଟି ମାନେ କାଲି ମୋତେ ଦେଖେଇବ, ତାକୁ ଦେଖିବା। ଆଉ କବିତାଟି ଅଭ୍ୟାସ କର, ତାର ଅର୍ଥ ପ୍ରାଞ୍ଜଳରେ ବୁଝ, ସୁନ୍ଦର ସ୍ୱର କରି ତୁମେ ସବୁ କାଲି ପଢ଼ିକି ଆସିବ। ଆଉ
ଗଛର ଚିତ୍ରଟିଏ ଖାତାରେ ସବୁ କରିବ। ଗଛର ଉପକାରିତା ବିଷୟରେ 5 ଧାଡ଼ି ଲେଖାଏଁ ଲେଖିବ ହେଲା। ହଉ, ଏତିକି ଆଜି ପାଇଁ ମୁଁ ରହୁଛି।